ଜୟ ଜଗନ୍ନାଥ। ମୁଁ ଜୟନ୍ତ କୁମାର ପାତ୍ର, ଆପଣଙ୍କୁ ଗୋଟେ ରୂପା ପିଣ୍ଟୁଙ୍କ ବିଷୟରେ କିଛି କଥା ଜଣାଇବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କ ବିଷୟରେ, ରୂପା ପିଣ୍ଟୁଙ୍କ ବିଷୟରେ ବହୁତ ଅପପ୍ରଚାର ଚାଲିଛି, ଯେଉଁଥିରେ ମୁଖ୍ୟ ଅଂଶଦାର ଅଛନ୍ତି ଭାସ୍କର ନ୍ୟୁଜ୍। ଆମେ ଜାଣିଛୁ ଯେ ରୂପା ପିଣ୍ଟୁ କିଭଳି ଲୋକ। ସେ ନିଜର ପରିଶ୍ରମ ବଳରେ ଆଜି ସେ ବହୁତ ଉପରକୁ ଉଠିଛନ୍ତି। ଯେ କୌଣସି ଲୋକ ପରିଶ୍ରମ କରି ଉପରକୁ ଉଠିଲା ପରେ ଆମେ ସାମାନ୍ୟ ଥୋଡ଼ା ମିଡ଼ିଆରେ ଲୋକପ୍ରିୟତା ହାସଲ କରିବା ପାଇଁ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରିବା, ଏ କେତେ ଦୂର ଯୁକ୍ତିଯୁକ୍ତ କଥା, ଆପଣ ବିଚାର କରନ୍ତୁ। ସେଥିପାଇଁ ଆମେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରୂପା ପିଣ୍ଟୁଙ୍କ ବିରୁଦ୍ଧରେ କହିଥିଲା ବା ପ୍ରଚାର କରୁଛି, ସେ ନ୍ୟୁଜ୍ ଚ୍ୟାନେଲ୍କୁ ଆମେ ସବୁ ଅନସବସ୍କ୍ରାଇବ୍ କରିବା ବା ବାଇକଟ୍ କରିବା। ତ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରିବି ଯେ ଭାସ୍କର ନ୍ୟୁଜ୍କୁ ବାଇକଟ୍ କରନ୍ତୁ ଆଉ ରୂପା ପିଣ୍ଟୁଙ୍କ ପାଇଁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ବି ଜଣେ, ମୁଁ ଦେଖେ ତାଙ୍କର ଭିଡ଼ିଓ, ବ୍ଲଗ୍ ଦେଖେ। ଭାସ୍କର ନ୍ୟୁଜ୍ର ମଧ୍ୟ ବ୍ଲଗ୍ ଦେଖିଛି। ତାଙ୍କ ଭଉଣୀ ଅରୁଣ ସୁନା ଏକ୍ସପ୍ରେସ୍ ମଧ୍ୟ ଦେଖିଛି। ଆପଣଙ୍କର ଯେଉଁ ତାଙ୍କ ପାଖରେ ଯେଉଁ କାମ କରୁଥିଲେ, ଯେଉଁ ହେପି, ଯିଏ ଯାଇକି ନୂଆ ବ୍ଲଗ୍ ଚ୍ୟାନେଲ୍ ବନେଇଛନ୍ତି, ତାଙ୍କ ବିଷୟରେ ବି ମୁଁ ତାଙ୍କୁ ବି ଶୁଣିଛି। ମୁଁ ଶୁଣିଲା ପରେ ମୁଁ ନିଜେ ଅନୁଭବ କଲି ଯେ ରୂପା ପିଣ୍ଟୁଙ୍କର କୌଣସି ଏଥିରେ ଭୁଲ ନାହିଁ। ମଣିଷ ଏତେ ପରିଶ୍ରମ କରିକି ଯିଏ ଉପରକୁ ଷ୍ଟାଣ୍ଡ କରିଥାଏ, ସିଏ ଗୋଟେ ସମସ୍ତଙ୍କୁ ନେଇକି ଚାଲେ। ତାଙ୍କରି ପରିବାର ଭିତରେ ଭାଗ ଭାଗ ହେବାଟା ଲାଗିବ, ସ୍ୱାଭାବିକ କଥା। ତାଙ୍କ ବଡ଼ ଭଉଣୀ ବି ତ ବ୍ଲଗ୍ କରୁନାହାନ୍ତି ତ? ସିଏ ବି ଚାହିଁଥିଲେ କରିପାରିଥାନ୍ତେ। ସିଏ କାହିଁ ତାଙ୍କ ଭାଇଙ୍କ କଥା ରଖିବେ? ତେଣୁ କାହା ବିଷୟରେ ମୁଁ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ବିବାଦ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଆଜି ସେ ଯେଉଁଠି ପହଞ୍ଚନ୍ତି, ତାଙ୍କ ପରିଶ୍ରମ ବଳରେ ସେ କମେଇ କହୁଛନ୍ତି, ତାଙ୍କ ପରିଶ୍ରମ ବଳରେ। ଭାଇ, ଆମେ ତାଙ୍କ ସମ୍ପତ୍ତିକି କ'ଣ ପାଇଁ ଦେଖିବା? ଯେଉଁ ଭାସ୍କର ନ୍ୟୁଜ୍ ଆମେ ତାଙ୍କ ବିରୁଦ୍ଧରେ ପ୍ରଚାର କରିକି ତାଙ୍କର ମାନେ ସ୍ୱାର୍ଥରେ ବାଧା ବା ତାଙ୍କର ଯେଉଁ ଲୋକପ୍ରିୟତା ମାନେ ଇଏ କରିବା ପାଇଁ, ହ୍ରାସ କରିବା ପାଇଁ ଚାହୁଁଛି, ବହୁତ ଖରାପ କଥା। ଆପଣମାନେ ଏଥିରେ ସମସ୍ତେ ସହଯୋଗ କରନ୍ତୁ, ଭାସ୍କର ନ୍ୟୁଜ୍କୁ ବାଇକଟ୍ କରନ୍ତୁ। ଏତିକି କହିବି, ଆଉ ବେଶୀ କିଛି କହୁନାହିଁ। ବ୍ଲଗ୍ଟି ଆଜି ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।